ତ ସାଙ୍ଗମାନେ ମୋର ଆଉଟଫିଟ୍ ଆଜି ଜିଓ ନେପଟେ ଇଫ୍ ଦେର୍ ଇଜ୍ ପାର୍କିଂ ଲଟ୍ ଅପ୍ସୋ ୟୋ ଖାଜା ହ୍ୟାଲୋ ଏଭ୍ରିୱାନ୍ ହ୍ୟାଲୋ ଏଭ୍ରିୱାନ୍ ନମସ୍କାର ଜୟ ଜଗନ୍ନାଥ ଜୟ ଜଗନ୍ନାଥ ତ ଏଠି ସାଙ୍ଗମାନେ ଏଠି ଟାଇମ୍ ଆସିକି ହେଇଗଲାଣି କେତେଟା 5:30 ହେଇଗଲାଣି ଆଉ ମୁଁ ଏଇନେ ଚାଲିଲି ମୋର ସାଙ୍ଗର ପ୍ୟାରେଣ୍ଟସ୍କୁ ଦେଖା କରିବା ପାଇଁକି ତ ବହୁତ ଏକ୍ସାଇଟେଡ୍ ମୁଁ ଅଛି ଆଉ ଟିକେ ନର୍ଭସ୍ ବି ଲାଗୁଛି ଏମିତିକା ମୁଁ କୌଣସି ମାନେ ମୋର ଏଠି ଯେତେ ବି ସବୁ ସାଙ୍ଗ ଅଛନ୍ତି ମୁଁ କେବେ କାହା ପ୍ୟାରେଣ୍ଟସ୍ଙ୍କ ସହିତ ଦେଖା ହେଇନି ତ ଏଇଟା ମେବି ମୋର ଫାର୍ଷ୍ଟ ରହିବ ଆଉ ସିଏ ଯେହେତୁ ମୋର ପୁରା ଜିଗରକା ଟୁକୁଡ଼ା ତ ସେଥିପାଇଁ ହିଁ ତାର ମୋର ଏତେ କ୍ଲୋଜ୍ ଆଉ ତା ପ୍ୟାରେଣ୍ଟସ୍ ବି ମୋତେ ବହୁତ ହି ଭଲ ପାଆନ୍ତି ତ ସେୟା ଚାଲ ଆପଣମାନେ ଯେହେତୁ ମୋର ଫ୍ୟାମିଲି ମୁଁ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରିବି ତ ମେନ୍ ଜିନିଷ ହେଉଛି ମୁଁ ସେମାନଙ୍କର ପରମିସନ୍ ନେବି ଫାର୍ଷ୍ଟ ଯଦି ସେମାନେ ଇଣ୍ଟରେଷ୍ଟେଡ୍ ହେବେ ମୋ ବ୍ଲଗ୍ରେ ଆସିବା ପାଇଁ କି ଦେନ୍ ମୁଁ ସେମାନଙ୍କୁ ଆଣିବି ମୋ ଭିଡ଼ିଓରେ ଅଦରୱାଇଜ୍ ଆଣିବିନି ତ ଏଇଟା ଆପଣ ଜାଣିପାରୁଥିବେ ଏଇଟା ବି ଗୋଟେ ମ୍ୟାନର ଟାଇପ୍ର ତ ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି ତାଙ୍କୁ ଦେଖା କରିବା ପାଇଁକି ଏଠି ଆମକୁ 30 ମିନିଟ୍ ଲାଗିବ ଆଉ ଆମେ ଯାଇକି ପହଞ୍ଚିବା ପାଇଁକି ଆମେ ଯେଉଁ ରେଷ୍ଟୁରାଣ୍ଟ ବୁକ୍ କରିଛୁ ନା ତ ସେଇଟା 30 ମିନିଟ୍ ଆମ ଘର ପାଖରୁ ହିଁ ରହୁଛି ଆଜି ଟ୍ରାଫିକ୍ ଏତେ ବି ଯଦି ନାହିଁ କିନ୍ତୁ ତଥାପି ଟିକିଏ ଅଛି ତ ସେଇଆ ଆଉ ଆମେ ତ ଘରୁ ବାହାରି ଗଲୁଣି ଏବେ ଅଧବାଟରେ ବି ହେଇଗଲୁଣି ଆଉ 15 ମିନିଟ୍ 20 ମିନିଟ୍ ଲାଗିବ ତ ଚାଲ ଯାଇକି ସେଠି ପୁରା ଦେଖା ହେଉଛି ସୋ ସାଙ୍ଗମାନେ ଆସିକି ମୁଁ ପହଞ୍ଚି ଗଲି ଆଉ ମୋର ଇନ୍ଭିଟେସନ୍ ବି କାର୍ଡ଼ ବି ମୁଁ ନେଇକି ଆସିଛି ଦେବା ପାଇଁକି ଆଜି ହିଁ ଦେଇଦେବି କିନ୍ତୁ ସେମାନେ ମେ ବି ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି କାହିଁକିନା ସେ ପହଞ୍ଚିଲା ମାନେ ମୋତେ କଲ୍ କରିଥାନ୍ତା ତ ମୁଁ ତାକୁ ଆଡ୍ରେସ୍ ବି ପଠେଇଥିଲି କି ଜଣେ ଦେଖାଯାଉ ତାଙ୍କୁ ମୋତେ ଟିକେ ଟାଇମ୍ ଲାଗିବ କି କ'ଣ ଆଉ ସେଦିନ ନାଇଟ୍ ଟାଇମ୍ ଭ୍ୟୁ ଦେଖେଇଥିଲି ଏଇ ଜାଗାର ତ ଏବେ ଡେ ଟାଇମ୍ର ସବୁ ଭ୍ୟୁ ମୁଁ ଦେଖେଇବି ଆପଣମାନଙ୍କୁ ସବୁ ଚାଲ ଆଗ ମୁଁ ପହଞ୍ଚେ ମୋ ଲୋକେସନ୍ରେ ଜୀବନ ବାବୁ ତାଙ୍କର ଚାଲିଛନ୍ତି ପୁରା ଆକ୍ଚୁଆଲି ନାଇଟ୍ ଟାଇମ୍ରେ ଏ ଷ୍ଟ୍ରିଟ୍ ଗୁଡ଼ାକ ବହୁତ ହି ବଢ଼ିଆ ଲାଗେ ଖାଜା ନମସ୍କାର ଅଲୈନା ଚନ୍ଦୁରୀ ସୋ ସାଙ୍ଗମାନେ ମୁଁ ଭାବୁନି କି ଏଠି ମୋର ଫ୍ୟାମିଲି ନାହାନ୍ତି ବୋଲି ମାନେ ମୋତେ ଲାଗୁଛି କି ଇଣ୍ଡିଆନ୍ ଫ୍ୟାମିଲି ଆସିଛନ୍ତି ବୋଲି ତ ଏଠି ଅଙ୍କଲ୍ ମାନେ ମୁଁ ତାଙ୍କୁ ବାବା ବି ଡାକୁଛି ଏଠି ଆନି ମାନେ ତାଙ୍କୁ ମୁଁ ମାମା ଡାକୁଛି ତାଙ୍କ ଭଉଣୀ ଇଏ ରହିଲା ଏଠି ମୋର ସାଙ୍ଗ ଏଠି ଜିଓନ୍ ଆକ୍ଚୁଆଲି ଆମେ ଏଠି ବହୁତ ହି ମାନେ କ'ଣ କହିଲେ ଇମୋସ୍ନାଲ୍ ହେଇଗଲୁ ମାନେ ବାବା ମାମା ଯିଏ ସେମାନେ ବହୁତ ଇମୋସ୍ନାଲ୍ ହେଇଗଲେ କିଛି ପ୍ରୋବ୍ଲେମ୍ ହେଇଛି ଏଠି ତ ସେଥିପାଇଁ ସେମାନେ ଏତେ ଇମୋସ୍ନାଲ୍ ହେଉଛନ୍ତି କିନ୍ତୁ ଫିର୍ ବି ମୁଁ ଟ୍ରାଏ କରୁଛି ମୋର ବେଷ୍ଟ ଦେବା ପାଇଁକି ସେମାନେ ବହୁତ ହି ଲଭ୍ଲି ପର୍ସନ୍ ଥ୍ୟାଙ୍କ ୟୁ ସୋ ମଚ୍ ଏଠି ଆମର ଫୁଡ଼୍ ଚାଲିଛି ଏବେ ଚିକେନ୍ ଚାଲିଛି ଏବେ ତ ଚାଲ ଖାଇବା ପିଇବା କରିବା ହିନ୍ଦୁସ୍ତାନ ସେଲାମର ଧନ୍ୟବାଦ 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 So cute. Okay. Let's go. Ice cream. So ସାଙ୍ଗମାନେ ଆମର ଫାର୍ଷ୍ଟ ରାଉଣ୍ଡ ସରିଗଲା ଏବେ ସେକେଣ୍ଡ ରାଉଣ୍ଡ ଯେମିତିକି ଆପଣ ଜାଣିଛନ୍ତି କି କୋରିଆରେ ଫାର୍ଷ୍ଟ ସେକେଣ୍ଡ ଦୁଇଟା ରାଉଣ୍ଡ ସବୁ ଏମିତି ବୁଲି ବୁଲିକି ଖାଆନ୍ତି ତ ଆମେ ଯେହେତୁ ଫରେନର୍ କିନ୍ତୁ ଆମେ ଟିକେ କୋରିଆରେ ଅଛୁ ମାନେ କୋରିଆ କଲଚର୍ ଟିକେ ଫଲୋ କରୁଛୁ ତ
ଏଠି ସମସ୍ତେ ଆମେ ଚାଲିଲୁ ତ ଆଗରେ ବି ସମସ୍ତେ ଅଛନ୍ତି ବିଛଡ଼ା ପିଲାଟା ଆଇସ୍କ୍ରିମ୍ ଖାଇବ ବୋଲି ତର୍ସି ଗଲାଣି ପୁରା ତ ମୋତେ ଇଏ ଲାଗୁନି କି ମାନେ ମୋ ସାଙ୍ଗର ଫ୍ୟାମିଲି ବୋଲି ପୁରା ଫ୍ୟାମିଲି ଭଳିଆ ମୋତେ ଲାଗୁଛି ପୁରା ଇଣ୍ଡିଆନ୍ ଫ୍ୟାମିଲି ଭଳିଆ ତ ଚାଲ କୋରିଆରେ ଆଉ ଗୋଟେ ନୂଆ ଫ୍ୟାମିଲି ସହିତ ମିଶିଲି ବହୁତ ହି ଭଲ ଲାଗିଲା ଇଭେନ୍ ମୁଁ ବହୁତ ଇମୋସ୍ନାଲ୍ ବି ହେଇଗଲି ତ ସେଇଆ ହେଉଛି ଚାଲ ଆଗରେ ଜିଓନ୍ କର ଆଉ난 아무 말도 할 수가 없었지 첫눈에 반한다는 이야기가 널 보는 순간 이해가 됐어 매번 야야야야야 불러 널 야야야야 내 맘을 고백하려고 타이밍만 보는 나 그런 나를 넌 보며 왜 그러냐고 묻네 너 때문에 I'm going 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 crazy So 흘러만 가고 기다리다 지쳐 그만 널 놓쳐 어 진짜? 어 안녕하세요 This is my last smile, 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 smile. Everyone's smile. Please smile. Everybody smile. Yeah. Good day. Gizelin san. Good human. Good human. Güney Kore'den selamlar. Namaskar. Namaskar. Jai Jagannath. Jai Jagannath. Today, I just got new Turkish family. These are lovely family. Yoruz. Thank you so much. Üstünde yaralıyam. Üstünde yaralıyam. ହ୍ୟାଲୋ ଏଭ୍ରିୱାନ୍ ଗୁଡ୍ ମର୍ଣ୍ଣିଂ ହାପି ଜନ୍ମାଷ୍ଟମୀ ସମସ୍ତଙ୍କୁ ତ ଆଜି ଘରେ ସମସ୍ତଙ୍କର ବହୁତ ଧୁମ୍ଧାମ୍ରେ ପାଳନ ହେଉଥିବ ମାନେ ଆମର ତ ସବୁ ଗାଁରେ ମିଶିକି ସବୁ ପାଳନ କରନ୍ତି କିନ୍ତୁ ଜଣେ ଜଣଙ୍କ ଘରେ ବି ସିଙ୍ଗିଲ୍ ଏମିତିକା କରନ୍ତି ମୁଁ ଜାଣିଛି ମୋ ସାଙ୍ଗମାନଙ୍କର ବି ଏମିତିକା ହୁଏ ତ ସେଇଆ ଆଉ ମୁଁ ତ ଏଠି ଅଛି ବାସ୍ କିଛି କରି ତ ପାରିବିନି କିନ୍ତୁ ଆପଣଙ୍କୁ ୱିସ୍ ତ କରିପାରିବି ତ ସେଇଆ ଆଉ ଆଜି କୋରିଆ ୱେଦର ପୁରା ମାନେ ପୁରା ଫାଇନ୍ ଅଛି ମୋର ସେଠି ଗଛ ଗୁଡ଼ାକ ସବୁ ଲଗା ହେଇଛି ଆଜି ଆକ୍ଚୁଆଲି ଏପଟେ କ'ଣ କହିଲେ ମାନେ ଖରା ବେଶୀ ନାହିଁ କିନ୍ତୁ ଏତେ ଗରମ ଲାଗୁଛି ମାନେ ବିରକ୍ତ ଲାଗୁଛି ଏକ ତ ଦୁଇ ଦିନ ହେଲାଣି ବୁଲାବୁଲି ବହୁତ ସାରା ହେଇଗଲା ମାନେ ଏବେଠୁ ଘରକୁ ଯାଇଛି ଆଉ ଥୟ ନାହିଁ ଖାଲି ଆଡ଼େ ଆସେ ସାଡ଼େ ସାଡ଼େ ଆସେ ଆଡ଼େ କିନ୍ତୁ ଆଉ ନୁହଁ ଆଉ ଏଇନା ଦୁଇ ଦିନ ଖଣ୍ଡେ ପୁରା ଘରେ ରହିକି ରେଷ୍ଟ ନେବି ତାପରେ ସେଇ ଯେଉଁ କଥା ମୋର ପୁଣି ମାନେ ମୋର କ୍ଲାସ୍ ଫ୍ଲାସ୍ ପୁଣି ଷ୍ଟାର୍ଟ ହେଇଯିବ ତ ସେଥିପାଇଁ ବି ମୋତେ ଟିକେ ପ୍ରିପାରେସନ୍ କରିବାର ଅଛି ପ୍ରିଭିୟସ୍ଲି
ତ ସେଇଆ ଆଉ ଏଠି ବହୁତ ସାରା ଲଣ୍ଡ୍ରି ମୋର ପଡିକି ସେମିତିକା ଅଛି ମାନେ ଏଇଟା ପୁରା ଫୁଲ ହେଇଗଲାଣି ୟାକୁ ବୋଧେ ମୋତେ ଦୁଇଟା ବ୍ୟାଚ୍ରେ କରିବାକୁ ପଡିବ ତ ଆହୁରି ବି ଥୁଆ ହେଇଛି ଘର ଭିତରେ ସେଗୁଡ଼ାକ ସବୁ ଧୁଆଧୁଇ କରିସାରିଲା ପରେ ଯେ ଯୋଉ କଥା ତିନି ଦିନ ହେଲାଣି ତିନି ଦିନ ନାହିଁ ଚାରି ଦିନ ହବ ଶୁକ୍ରବାର ଶନିବାର ରବିବାର ଆଜିକି ସୋମବାର ଏବେ ଅବଶ୍ୟ ମର୍ଣ୍ଣିଂ ଟାଇମ୍ ପୁରା ହେଇଛି କିନ୍ତୁ ତିନି ଚାରି ଦିନ ହେଲାଣି ସେଇ ଯେତିକି ସବୁ କପଡ଼ା ଗୁଡ଼ାକ ଥୁଆ ହେଇଛି ନୁହଁ କି ମୁଁ କିଛି ବି ସଫା କରିନି ତାକୁ ମାନେ ମୁଁ ତ ନଥିଲି ଘରେ ଆଉ କରିବି କଣଟା ତ ସେଇଆ ସାଙ୍ଗମାନେ ମୁଁ ଆଗ ମାନେ ମେସିନ୍ରେ ପକେଇ ଦିଏ କପଡ଼ା ଗୁଡ଼ାକ ତାପରେ ଆପଣଙ୍କର ମୋର କଥା ହେବା ଏ ଡ୍ରେସ୍ରେ ମୁଁ ଇଜ୍ଜତ ରଖିନି ଆଉ ଏଠି ସେ ଗଛ ସବୁ ମରିଗଲା ମାନେ ଆକ୍ଚୁଆଲି ସେଠି ଯୋଉ ପୋକ ହେଇଥିଲା ନା ସେଗୁଡ଼ାକ ମୁଁ ସ୍ପ୍ରେ ବି କଲିଣି କି ମାନେ ଏଇ ଯୋଉ ମେଡିସିନ୍ଟା ଆଣିଥିଲି ସ୍ପ୍ରେ କରିବା ପାଇଁ କି ଫିର୍ ବି ସେ ଆଉ ମୋର କଥା ମାନିଲେନି ତାପରେ ମୃତ୍ୟୁବରଣ କରିଛନ୍ତି ଏଠି ଆଉ ଏଠି ବାବା କିଛି କଟନ୍ ଗୁଡ଼ାକ ପଠେଇଛନ୍ତି ଯୋଉଟା କି ଉଡ୍ର ରହୁଛି ଉଡ୍ର କଟନ୍ ଗୁଡ଼ାକ ମୋତେ ବହୁତ ହି ପସନ୍ଦ ଥାଏ ତ ସେଥିପାଇଁ ମୁଁ ଭାବିଥିଲି କିଣିବି ବୋଲି ଆମେ ଯେହେତୁ ଘର ଚେଞ୍ଜ କରୁଛୁ ତ କିନ୍ତୁ ସେ ଯେହେତୁ ପଠେଇଦେଲେ ଆଉ କିଛି କିଣିବାକୁ ପଡ଼ିବନି ଏଠି ଆକ୍ଚୁଆଲି ଘର ଯେତେବେଳେ ଚେଞ୍ଜ କରାହୁଏ ନା ସେତେବେଳେ ସମସ୍ତେ ମାନେ ବହୁତ ସାରା ଗିଫ୍ଟ ପଠାନ୍ତି କି ମାନେ ଘର ଲୋକ ବି ଦିଅନ୍ତି ତ ଏଇଟା କହିବାକୁ ଗଲେ ଗୋଟେ ଟାଇପ୍ର ବେସିକ୍ ମ୍ୟାନର ତ ମୁଁ ମାନେ ଜାଣିନଥିଲି ଏସବୁ ଜିନିଷ ଯେତେବେଳେ ସେମାନେ ସବୁ ପଠେଇବା ଷ୍ଟାର୍ଟ କଲେ ମୁଁ କହିଲି ଆମ ପାଖକୁ କାହିଁ ଏତେ ଜିନିଷ ସବୁ ପଠାଉଛନ୍ତି ଆମର ତ ସେମିତି କିଛି ନାହିଁ ବି ତ ତାପରେ ପୁଣି ଜାଣିବାକୁ ପାଇଲି କି ନାଇଁ ଏପଟ ସାଇଡ୍ରେ ଏମିତି କାହିଁ ଦିଅନ୍ତି ଯେତେବେଳେ ଘର କିଏ ଜଣେ ନୂଆ ଘର ଚେଞ୍ଜ କଲା କି ଯେତେବେଳେ କିଣିଲା ନା ତ ଛୋଟ ମୋଟ ଜିନିଷ ସବୁ ଗୋଟେ ଗିଫ୍ଟ ଆକାରରେ ଦିଅନ୍ତି ପୂର୍ବରୁ ତ ମୁଁ ଦେଖେଇଥିଲି ମୋ ମାଉସୀ ଶାଶୁମାନେ ସବୁ ଦେଇଥିଲେ ବହୁତ ଜଣ ଭାବିଛନ୍ତି କି ସେଗୁଡ଼ା ସବୁ ମାନେ ଓଡ଼ିଶାରୁ ଆସିଛି ବୋଲି ତ ଓଡ଼ିଶାରୁ କିଛି ବି ଆସିନି ଏପର୍ଯ୍ୟନ୍ତ କିନ୍ତୁ ହଁ ମୋ ମ୍ୟାରେଜ୍ ରିଲେଟେଡ୍ କିଛି ଜିନିଷ ଆସିବାର ଅଛି ତ ଦେଖେଇବି ଆପଣମାନଙ୍କୁ ବି ଦେଖେଇବି ସେସବୁ ଜିନିଷ କିନ୍ତୁ ଏଇ ଯେଉଁ ପୂର୍ବରୁ ଯେଉଁ ଭିଡ଼ିଓଟା ସେୟାର କରିଥିଲି ମୋର ବହୁତ ସାରା ଗିଫ୍ଟ ଆସିଥିଲା ତ ସେଗୁଡ଼ାକ ସବୁ ମାନେ ମୋ ଏପଟ ସାଇଡ୍ର ଇନ୍ଲୋଜ୍ ଫ୍ୟାମିଲି ଯେଉଁମାନେ ସେମାନେ ହିଁ ସବୁ ପଠେଇଛନ୍ତି ତାପରେ ବାବା ଏଇଟା ଦେଇଛନ୍ତି ଆଉ ଦେଖାଯାଉ ଆଗକୁ ଆଉ କିଏ କ'ଣ କ'ଣ ଦେଉଛନ୍ତି କାଲି ଯେତେବେଳେ ମୁଁ ସେମାନଙ୍କ ସହିତ ଦେଖା ହେଇକି ଆସିଲି ନା ଆସିଲା ପରେ ସଡନ୍ କିନା ମାନେ ମୋ ଡୋର ପାଖରେ ଗୋଟେ ଗିଫ୍ଟ ବକ୍ସ ଥୁଆହେଇଥିଲା ତ ମୁଁ ଯେତେବେଳେ ଆସିକି ଓପନ୍ କଲି ମାନେ ଏତେ ଖୁସି ଲାଗିଲା ଆଉ କୁହନ୍ତିନି ମୋତେ ଦରକାର ଥିଲା ସେଇ ସୁଜ୍ଟା ତ ଜିଓନ୍ ଅର୍ଡ଼ର କରୁଛନ୍ତି ମାନେ ନର୍ମାଲ ଏମିତିକା ଫୋକଟ୍ରେ ଅର୍ଡ଼ର କରୁନାହାନ୍ତି ମୋର ବର୍ଥଡେ ହେଉଛି କାଲି ତ ସେଥିପାଇଁ ମାନେ ଏଇଟା ହେଉଛି ଡେଟ୍ ୱାଇଜ୍ ମୋର ଏପଟେ ଡେଟ୍ ୱାଇଜ୍ ମାନେ ସେଲିବ୍ରେଟ୍ କରନ୍ତି ଆଉ ଇଣ୍ଡିଆରେ ତିଥି ଅନୁସାରେ ହୁଏ ତିଥି ଅନୁସାରେ ମୋର ସବୁଦିନ ନୂଆଖାଇ ଦିନ ହିଁ ମୋର ଜନ୍ମଦିନ ପଡ଼େ ମାନେ ଗଣେଶ ପୂଜା ପରଦିନ ମୋତେ ଆଉ ସେମିତି କିଛି ଆମର ଦିଦି ଦିଦି କି ମୋ ସାନ ଭଉଣୀ ହେଲେ ତାଙ୍କର ସବୁ ଦେଖିବାକୁ ପଡ଼େ ମାମା ଦେଖେ ସବୁ ପାଞ୍ଚି ପାଞ୍ଚି ଦେଖେ କି କ୍ୟାଲେଣ୍ଡର ବଗେରା ଦେଖେ କିନ୍ତୁ ମୋର କେହି ଦେଖନ୍ତିନି କାହିଁକିନା ମୋର ପୁରା ମାର୍କା ମରା ଗୋଟେ ନୂଆଖାଇ ଦିନ ହିଁ ମୋ ଜନ୍ମଦିନ ତିଥି ଅନୁସାରେ ଆଉ ଡେଟ୍ ୱାଇଜ୍ ହେଲା ବେଳକୁ କାଲି ମୋର ରହୁଛି ମାନେ ଅଗଷ୍ଟ 27 ତ ସେଥିପାଇଁ ଜିଓନ୍ ମୋ ପାଇଁ ସେ ସୁଜ୍ଟା ଅର୍ଡ଼ର କରିଥିଲେ ଦେଖିକି ଏତେ ଖୁସି ଲାଗିଲା ମାନେ କୁହନ୍ତୁନି ଆଉ ମାମା ବା ମୋତେ ପଇସା ଧରେଇଦେଲେ ଯେଉଁଟାକି ଟିକେ ବହୁତ ହି ବଡ଼ ଆମାଉଣ୍ଟ ଥିଲା ମୋ ଅକାତ ବାହାରେ ମାନେ ସେମାନେ ଟୋଟାଲି ମୋତେ ଦେଇଛନ୍ତି ବାବା ମାମା ଦୁଇ ଜଣ ଯାକ ମିଶିକି ମୋତେ 12,000 ଦେଇଛନ୍ତି ଆମ ଇଣ୍ଡିଆନ୍ ରୁପିରେ ମୋ ପାଇଁ ବହୁତ ବଡ଼ ଆମାଉଣ୍ଟ ସେଇଟା ମୁଁ ଗୋଟେ କିଛି ନା କିଛି ଗୋଟେ ଭଲ ଜିନିଷଟେ କିଣିବି ଭାବିଛି ଆଉ ଭଲ ଜିନିଷ ମାନେ ମାମା କହିଲେ କି ତୁ ପଇସା ନେଇଯା ତୋର ଯଦି କିଛି ଡ୍ରେସ୍ କିଣିବାର ଅଛି କି ଅନ୍ୟ କାହା ମାନେ କିଛି ଜିନିଷ କିଣିବାର ଅଛି ତ ତୁ ତୋ ହିସାବରେ ହିଁ ମାନେ ତୁ ତୋ ଚଏସ୍ରେ ହିଁ କିଣିପାରିବୁ ଆଉ ସେ ଯେଉଁ ମୋର ସାଙ୍ଗର ପ୍ୟାରେଣ୍ଟସ୍ ଯେଉଁମାନେ ସବୁ ଆସିଥିଲେ ସେମାନେ ମୋ ପାଇଁ ତୁର୍କୁରୀ ବି ବହୁତ ସାରା ଖାଇବା ଆଉ ସ୍ନାକ୍ସ ସବୁ ନେଇକି ଆସିଥିଲେ ଦେଖିବି ଆପଣଙ୍କୁ ଏବେ ଆଉ ସେମାନେ ବହୁତ ହି ବହୁତ ହି ସୁଇଟ୍ ଆଉ କାଇଣ୍ଡ ଥିଲେ ମୁଁ ସେମାନଙ୍କୁ 2 times ମୁଁ ମାନେ ବ୍ଲଗ୍ରେ ଫ୍ୟାମିଲି ବୋଲି ମେନ୍ସନ୍ କରିଛି ଦେନ୍ ସେ ଯେତେବେଳେ ମୋତେ ଛାଡ଼ିକି ଯେତେବେଳେ ଗଲେ ନା ଆମେ ଆକ୍ଚୁଆଲି ତାଙ୍କୁ ଛାଡ଼ିବା ପାଇଁ ଯାଇଥିଲୁ ତାଙ୍କ ଘର ପାଖକୁ ତ ସମସ୍ତେ କାନ୍ଦିଲେ ଇନକ୍ଲୁଡିଙ୍ଗ ତାଙ୍କ ବାବା ବି କାନ୍ଦିଲେ ଯେଉଁଟାକି ମୋତେ ଟିକେ ଭଲ ଲାଗିଲାନି ଏପର୍ଯ୍ୟନ୍ତ ମୋର ଯେତେ ବି ସବୁ ଫରେନ୍ ସାଙ୍ଗମାନେ ଅଛନ୍ତି ନା ତ ତାଙ୍କ ଭିତରୁ ମୋତେ ଲାଗିଲା କି ତୁର୍କୀ ଲୋକ ଟିକେ ଆମ ଇଣ୍ଡିଆନ୍ ଟାଇପ୍ର ଇମୋସନ୍ ରଖନ୍ତି ଯେଉଁଟାକି ଇଜିଲି ବୁଝିପାରନ୍ତି ନର୍ମାଲି ଆପଣ ଯଦି କାହା ସହିତ ଗୋଟେ ଭଲସେ ପୁରା କ୍ଲୋଜ୍ ହେଇଯାଇଥିବେ ତ ତାକୁ ଛାଡ଼ିକି ଗଲା ବେଳକୁ ଟିକେ କଷ୍ଟ ଲାଗେ
ତ ସେଇଭଳିଆ ଜିନିଷଟି କାଲି ହେଲା ଯୋଉଟାକି ସେମାନେ ୱାପସ ପୁଣି ପଳାଉଛନ୍ତି ତୁର୍କୀ ଏଠି ଥିଲେ ଅଲରେଡି 8 ଦିନ ହେଲାଣି ତ ଇଭେନ୍ ମୋ ସାଙ୍ଗ ବି ଇନକ୍ଲୁଡିଂ ସିଏ ବି ପଳାଉଛି ସେ ଆସିବ ବୋଧେ 2 ମନ୍ଥ କି 1 ମନ୍ଥ ମୋ ମ୍ୟାରେଜ୍ ଟାଇମ୍ରେ ହିଁ ସେ ଆସିବ ତ ସେଥିପାଇଁ ତାଙ୍କୁ ଟିକେ ଭଲ ଲାଗିଲାନି ଆଉ ମାନେ ଲାଷ୍ଟ ନାଇଟ୍ ଆମେ ଏତେ ସାରା ବୁଲିକି ଖାଇକି ପୁରା ମଜାମସ୍ତି କରିଥିଲୁ ତ ସେଥିପାଇଁ ବି ତାଙ୍କୁ ଟିକେ ଭଲ ଲାଗିଲାନି ସେମାନେ ମୋତେ ବହୁତ ଅଫର୍ କଲେ କି ଚାଲ ଯିବା ସାଙ୍ଗ ହୋଇକି କିନ୍ତୁ ଏବେ ମୋ ସିଚୁଏସନ୍ ନାହିଁ କାହିଁକିନା ଇଣ୍ଡିଆନ୍ ପାସ୍ପୋର୍ଟରେ ମୁଁ ତୁର୍କୀ ଯାଇପାରିବିନି ଯେହେତୁ ମୋ ପାଖରେ ଭିଜା ନାହିଁ ମୋତେ ଭିଜା ଆପ୍ଲାଏ କରିବା ପାଇଁ ପଡ଼ିବ ଆଣ୍ଡ ସେକେଣ୍ଡ ଜିନିଷ ହେଉଛି ମୋର ଏପଟେ କ୍ଲାସ୍ ବି ଷ୍ଟାର୍ଟ ହେଇଯିବ ତ ଆମେ ଏବେ ଘର ସିଫ୍ଟ କରିବାର ବି ଅଛି ତ ସେଥିପାଇଁ ବି ବହୁତ ସାରା କାମ ଅଛି ତ ମୋତେ ଆପଣଙ୍କ ସହିତ ଗୋଟେ କଥା ସେୟାର କରିବାର ଥିଲା ଯୋଉଟାକି ଲାଙ୍ଗୁଏଜ୍କୁ ନେଇକି ସେମାନେ କମ୍ପ୍ଲେନ୍ କରିଥିଲେ କମ୍ପ୍ଲେନ୍ ମାନେ ସେମାନେ ପଜିଟିଭ୍ ୱେରେ ହିଁ ମୋତେ କହିଛନ୍ତି କିଛି ସେମିତି ନେଗେଟିଭ୍ ନାହିଁ ତ ସେଥିପାଇଁ ହିଁ ମୁଁ ରିପ୍ଲାଏ ଦେଉଛି ଯଦି ନେଗେଟିଭ୍ ୱେରେ ଥାଏ ତ ମୁଁ ମାନେ କେୟାର କରିନଥାନ୍ତି ତ ମେନ୍ ଜିନିଷ ହେଉଛି ଏପଟେ ତ ଆପଣ ନିଜେ ଚିନ୍ତା କରନ୍ତୁ ମୁଁ ଯେଉଁଠି ରହୁଛି ସେଠି ଗୋଟେ ବି ଓଡ଼ିଆ ଲୋକ ନାହାନ୍ତି ଓଡ଼ିଆ କେବଳ ମୁଁ 2 ଜାଗାରେ ହିଁ ୟୁଜ୍ କରେ ଯେଉଁଟାକି ଫାର୍ଷ୍ଟ ହେଉଛି ମୋ ଫ୍ୟାମିଲି ଯେତେବେଳେ ମୁଁ ଘର ଲୋକଙ୍କ ସହିତ କଥା ହୁଏ ମୋ ମାମା ବାବା ଦିଦି ସାନ ଭଉଣୀ ଏମାନଙ୍କ ସହିତ ତ ସେତେବେଳେ ମୁଁ ଓଡ଼ିଆ ଲାଙ୍ଗୁଏଜ୍ ୟୁଜ୍ କରେ ଆଉ ସେକେଣ୍ଡ ହେଉଛି ୟୁଟ୍ୟୁବ୍ ତ 2 ଜିନିଷକୁ ଛାଡ଼ିଦେଲେ ନା ଆଉ ମୁଁ କାହା ସହିତ ଏଠି କେହି ନାହାନ୍ତି ଯେ ମୁଁ ଓଡ଼ିଆରେ କଥା ହେବି ତ ଏଠି ସବୁବେଳେ ଓଡ଼ିଆରେ ମୁଁ କଥା ସେଇଥିପାଇଁ ହେଇପାରୁନି ଆଉ 24 ଆୱାର୍ ମୁଁ ମୋ ହଜବେଣ୍ଡଙ୍କ ସହିତ ଇଂଲିଶରେ ହିଁ କଥା ହୁଏ କାରଣ ସିଏ ତ ଓଡ଼ିଆ ବୁଝନ୍ତିନି ଆଉ କୋରିଆନରେ ବି କଥା ହୁଏ ଥାର୍ଡ ଆସିଗଲା ମୋର ୟୁନିଭର୍ସିଟି ମୁଁ ଯାଉଛି ସେଠି କୋରିଆନ ଲାଙ୍ଗୁଏଜ୍ ପଢିବା ପାଇଁ କି ତ ଏଇଟା ଓବିୟସ୍ ଜିନିଷ ସେଠି କେହି ବି ଇଂଲିଶ ୟୁଜ୍ କରିବେନି ସମସ୍ତେ କୋରିଆନରେ ହିଁ ମାନେ କଥା ହେବେ ଇଭିନ୍ ସେ ଜାଣିବି ନଥାନ୍ତି କିନ୍ତୁ ଟ୍ରାନ୍ସଲେଟର ୟୁଜ୍ କରିକି କୋରିଆନରେ ହିଁ କଥା ହୁଅନ୍ତି ମାନେ ମୋର ଯେତିକି ସବୁ ସାଙ୍ଗ ଅଛନ୍ତି କି ମୋ ଟିଚର ବି ଅଛନ୍ତି ସମସ୍ତେ କୋରିଆନରେ କେହି ବି ଇଂଲିଶ ନୁହନ୍ତି ସେଠି ଫୋର୍ଥ ଆସିଗଲା ସେଇ ୟୁନିଭର୍ସିଟିରେ ମୋର କେତେଜଣ ପାକିସ୍ତାନରୁ ଅଛନ୍ତି କେତେଜଣ ନେପାଳରୁ ଅଛନ୍ତି ତ ଏଇଭଳିଆ ଯେଉଁ ସାଙ୍ଗମାନେ ଅଛନ୍ତି ନା ତ ଆମେ ଟ୍ରାଏ କରୁ କି ଆମେ ହିନ୍ଦୀରେ କଥା ହେବୁ କାହିଁକିନା ମାନେ କ'ଣ କହିଲେ ଇଂଲିଶରେ ଆମେ ଏତେ ମାନେ ପୋଖତ ନୁହଁ ତ ସେଥିପାଇଁ ଆମ ଇମୋସନ୍ ମୁଁ ଯାହା କହୁଛି ସେଟାକୁ ମୁଁ ବହୁତ ସେ ଡେସ୍କ୍ରାଇବ୍ କରିପାରିବି ହିନ୍ଦୀ ୱାର୍ଡରେ ତ ମୁଁ କାହିଁକି ସେଠି ହିନ୍ଦୀ ୟୁଜ୍ ନ କରିପାରିବି ତ ସେଇଟା ହେଉଛି ମୁଁ ସେଥିପାଇଁ ହିନ୍ଦୀରେ ହିଁ ସେମାନଙ୍କ ସହିତ କଥା ହୁଏ ତ ଯେତେବେଳେ କୋରିଆନ ଇଂଲିଶ ହିନ୍ଦୀ ଆଉ ଓଡ଼ିଆ 4 ଲାଙ୍ଗୁଏଜ୍ ମୁଁ ଗୋଟେ ଦିନରେ ତାକୁ ୟୁଜ୍ କରୁଛି ତ ଏଇଟା ନ୍ୟାଚୁରାଲ ଜିନିଷ ଟିକେ ମିଷ୍ଟେକ୍ ରହିବ ତ ସେଇଟା ହେଉଛି ଆପଣ ଧରିଲେ ସେମିତି କା ହେବନି ଇଭେନ୍ ମୁଁ ଭାବୁଛି କି ଓଡ଼ିଶାରେ ବି ଯେଉଁମାନେ ସବୁ ରହୁଛନ୍ତି ନା ତ ସେମାନେ ବି ଏତେ ପୁରା ଶୁଦ୍ଧ ଓଡ଼ିଆ କହିପାରୁନଥିବେ ଏଇଟା ସେ କହୁନାହାନ୍ତି ବୋଲି ନୁହଁ କହିପାରୁନଥିବେ ଯେଉଁମାନେ ତ ଟିକେ ଏକ୍ସଟ୍ରା ଅର୍ଡିନାରୀ ସେମାନଙ୍କ କଥା ମୁଁ କହୁନି ବଟ୍ ଡେ ଟୁ ଡେ ଲାଇଫ୍ରେ ଯେମିତିକା ସମସ୍ତେ ଗୋଟେ ମାନେ କଥା ହୁଅନ୍ତି ତ ସେମାନଙ୍କ ଲାଙ୍ଗୁଏଜ୍ରେ ବି କିଛିଟା ଇଂଲିଶ ଆର୍ଡ ରହୁଥିବ ଲାଇକ୍ ଆମେ ଏଇନା ମୁଁ ରୋଡ୍ କହୁଛି ତ କେତେଜଣ ରାସ୍ତା ସବୁବେଳେ ମେନ୍ସନ୍ କରୁଛନ୍ତି କହିଲେ ସମସ୍ତେ ସେ ବାଇ ରୋଡ୍ ରୋଡ୍ ଏମିତିକା ଟାଇପ୍ର ନର୍ମାଲି ଆମେ ବ୍ରେଡ୍ଟାକୁ ବ୍ରେଡ୍ କହୁଛି ତ କେତେଜଣ ସେଠି ପାଉଁରୁଟି କହୁଛନ୍ତି କେହି କୁହନ୍ତିନି ଏକ୍ସେପ୍ଟ ମୋ ମାମା ଆଉ ଜେଜେମା ସେମାନେ ସବୁବେଳେ ପାଉଁରୁଟି ହିଁ କୁହନ୍ତି ସେମାନେ ବ୍ରେଡ୍ କୁହନ୍ତିନି ତ ବାବା ବି କୁହନ୍ତି ତ ଆମେ ଯେଉଁ ରହିଗଲୁ 3 ଭଉଣୀ ତ ସେମାନେ ଆମେ ଟିକେ ମାନେ କ'ଣ କହିଲେ ସମସ୍ତେ ଯେତେବେଳେ ଇଣ୍ଟରାକ୍ସନ୍ କଲାବେଳକୁ ନା ଏଇଟା ଗୋଟେ ଗୋଟେ ଇଂଲିଶ ୱାର୍ଡ ସେମିତିକା ନର୍ମାଲି ବାହାରିଯାଏ ଆଉ ମୋ ମୋ କ୍ଷେତ୍ରରେ ଟିକେ ଅଧିକ ହେଇଯାଉଥିବ କାହିଁକିନା ଏଠି ସବୁବେଳେ ମୁଁ ଯେତେବେଳେ ତାଙ୍କ ସହିତ ଇଂଲିଶରେ କଥା ହେଲି କି କୋରିଆନରେ କଥା ହେଲି ମୁଁ ବହୁତ ସାରା ଲାଙ୍ଗୁଏଜ୍ ବି ମୋର କୋରିଆନରେ ବି ଏବେ ହେଇଯାଉଛି ତ ବିଶ୍ୱାସ କରିବିନି କାଲି ଯେତେବେଳେ ମୁଁ ତାଙ୍କ ସହିତ ଦେଖା ହେବା ପାଇଁ ଯାଇଥିଲି ତ ସେମାନେ ମୋ ସହିତ ଇଂଲିଶରେ କଥା ହେଉଛନ୍ତି ତାଙ୍କ ଲାଙ୍ଗୁଏଜ୍ ତୁର୍କୀ ଲାଙ୍ଗୁଏଜ୍ରେ ସେମାନେ କଥା ହେଉଛନ୍ତି କିନ୍ତୁ ମୁଁ ତା ଭିତରେ କୋରିଆନ ମିକ୍ସଅପ୍ କରିଦେଉଥାଏ ଯେଉଁଟାକି ମୋତେ ନିଜେ ଖରାପ ଲାଗିଲା ଆଉ ସଡନ୍ ମୋର ସେଇ କମେଣ୍ଟ କଥା ମନେ ପଡ଼ିଲା
ତ ସେମିତି କିଛି ନାହିଁ ଯେତେବେଳେ ଗୋଟେ ମାନେ ଫରେନ୍ କଣ୍ଟ୍ରିରେ ଆପଣ ରହୁଛନ୍ତି ସେଠି ଆପଣଙ୍କ ସରାଉଣ୍ଡରେ କେହି ବି ଓଡ଼ିଆ ଲୋକ ନାହାନ୍ତି ତ ଆପଣଙ୍କ ଲାଙ୍ଗୁଏଜ୍ଟା ସବୁବେଳେ କହିଲା ବେଳକୁ ନା ଟିକେ ତା ଭିତରେ ଇଂଲିଶ ଆସିଯିବ ସେଇଟା ଗୋଟେ ବଡ଼ ଇସ୍ୟୁ ନୁହଁ କି ସବୁବେଳେ ପ୍ଲିଜ୍ ପଜିଟିଭଲି ନିଅନ୍ତୁ ମୋର ସେମିତି କିଛି ଇରାଦା ନାହିଁ କି ମୁଁ ଷ୍ଟାଇଲ୍ ମାରିକି ଆସି କଥା ହେଉଛି କି ମୁଁ ମାନେ ମୁଁ ଖାଇବା ଦାନ୍ତ ଗୋଟେ ଆଉ ଦେଖେଇବା ଦାନ୍ତ ଗୋଟେ ସେସବୁ ଜିନିଷ ନାହିଁ ମୁଁ ଯାହା ରିଅଲି ମୁଁ କ୍ୟାମେରାରେ ବି ସେୟା ଦେଖାଏ ଇଭେନ୍ ଯେତେବେଳେ ମୁଁ ମାନେ କିଛି ଭିଡିଓ ବି ସୁଟିଂ କରୁଥାଏ ନା ସେତେବେଳେ ବିଲିଭ୍ କରିବିନି ମୁଁ ବହୁତ ୱାର୍ଡ କୋରିଆନ୍ ବି ୟୁଜ୍ କରିଦେଇଥିବି ଆଉ ତାକୁ ମୁଁ ଏତେ ଥର କଟ୍ କରିକି ଓଡ଼ିଆ ପୁଣି ଟ୍ରାନ୍ସଲେଟ୍ ମାନେ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ଅପଲୋଡ଼ କରେ ଯେତେବେଳେ ମୁଁ ଏଡିଟ୍ କରେ ସେତେବେଳେ ମୁଁ ମାନେ ଦେଖିକି ଜାଣିପାରେ କି ମୁଁ କେତେଟା ୱାର୍ଡ ଏଠି କୋରିଆନ୍ରେ ୟୁଜ୍ କରୁଛି ନର୍ମାଲି ଆମର ଯେଉଁଟା କହୁଛି କି ଇଟ୍ସ ଓକେ ହଁ ଠିକ୍ ଅଛି ଇଟ୍ସ ଓକେ ଲାଇକ୍ ଏମିତି କାମ ଯେଉଁ କହୁଛେ ନା ଏଠି କୋରିଆନ୍ରେ ସେଟାକୁ ଖିଞ୍ଚାନା କୁହନ୍ତି ତ ମୁଁ ବହୁତ ଟାଇମ୍ କିଛି ଗୋଟେ ଯଦି ମିଷ୍ଟେକ୍ କରିଦେଇଥିବି ମୁଁ ନିଜକୁ ଯେତେବେଳେ କହୁଥିବି କି ହଁ ଠିକ୍ ଅଛି ଇଟ୍ସ ଓକେ ସେତେବେଳେ ମୁଁ ଖିଞ୍ଚାନ ବି କହିଦିଏ ତାପରେ ପୁଣି ଯେତେବେଳେ ଭିଡିଓ ସୁଟିଂ କଲା ଟାଇପ୍ରେ ମୁଁ ଆଉଥରେ ଯେତେବେଳେ ଦେଖେ ନା ମୋତେ ଲାଗେ କି ଆରେ ମୁଁ ଏଥିରେ କୋରିଆନ୍ ୱାର୍ଡ ୟୁଜ୍ କରୁଛି କ'ଣ ପାଇଁ ତାପରେ ମୁଁ ତାକୁ ପୁଣି କାଟିକି ପୁଣି ଆଉଥରେ ଓଡ଼ିଆରେ କହିକି ମାନେ ସୁଟିଂ କରେ ତ ବହୁତ ପ୍ରୋବ୍ଲେମ୍ ମୋତେ ହେଉଛି ଆଉ ଏ ପ୍ରୋବ୍ଲେମ୍ଟା ମୁଁ କେବେ ବି ସଲ୍ଭ ବି କରିପାରିବିନି ତ ତା ମାନେ ନୁହଁ କି ମୁଁ ମାନେ ଏତେ ବର୍ଷ ଓଡ଼ିଶାରେ ରହିଆସିଛି ସାଙ୍ଗେ ସାଙ୍ଗେ ଏଇ ଗୋଟେ ଦୁଇ ବର୍ଷରେ ମୁଁ ଭୁଲି ଯାଉଛି ସେଇଟା ଆକ୍ଚୁଆଲି ନୁହଁ କିନ୍ତୁ ଏମିତିକା ହଁ ହଉଛି କି ତିନି ଚାରିଟା ଲାଙ୍ଗୁଏଜ୍ ମିକ୍ସ କରିକି ଗୋଟେ ଦିନରେ କଥା ହେଲା ବେଳକୁ ନା ମୋତେ ଆକ୍ଚୁଆଲି ଏଇଟା ଟିକେ ପ୍ରୋବ୍ଲେମ୍ ହେଉଛି ସେଥିପାଇଁ ଗୋଟେ ଗୋଟେ ୱାର୍ଡ ମୋର ଇଂଲିଶରେ ବି ପଳେଇ ଆସୁଛି ତ ପ୍ଲିଜ୍ ପଜିଟିଭଲି ନିଅନ୍ତୁ କେହି ବି ନେଗେଟିଭ୍ ନିଅନ୍ତୁନି ତ ମୁଁ ବି ଆପଣଙ୍କ କମେଣ୍ଟକୁ ନେଗେଟିଭ୍ ନଉନି ପଜିଟିଭ୍ ଥିଲା ତ ସେଥିପାଇଁ ପଜିଟିଭ୍ରେ ହିଁ ଆନ୍ସର୍ ଦେଲି ତ ଏଇଟା ହେଉଛି ସେଇ ସୁଜ୍ ଏଇଟା ହେଉଛି ଜିଓନ୍ଙ୍କ ଗିଫ୍ଟ ରିବୋକ୍ର ବହୁତ ହି କ୍ୟୁଟ୍ ଲାଗୁଛି ଆକ୍ଚୁଆଲି ମୁଁ ଏହାକୁ ଖୋଲିକି ବି ଦେଖିଥିଲି ତ ବହୁତ ହି ପସନ୍ଦ ଲାଗିଲା ଆକ୍ଚୁଆଲି ଥ୍ୟାଙ୍କ ୟୁ ଜିଓନ୍ ଆପଣଙ୍କୁ କେମିତିକା ଲାଗୁଛି କହିବେ ହଉ ଏଠି ସେ ସାଙ୍ଗର ମାମା ଯେଉଁ ସବୁ ପଠେଇଥିଲେ ତ ଏଗୁଡ଼ା ସବୁ କିଛି ଖାଇବା ଜିନିଷ ଗୁଡ଼ାକ ହିଁ ତା ଭିତରେ ପଡ଼ୁଛି ଏଇଟା କୁକିଜ୍ଟା ଏଇଟା ହେଉଛି ତର୍କି କଫି ଯେଉଁଟାକି ବହୁତ ହି ଷ୍ଟ୍ରଙ୍ଗ ବହୁତ ଭଲ ଲାଗେ ମୋତେ ସବୁବେଳେ ଦେନ୍ ଏଇଟା ହେଉଛି ମୋତେ ଲାଗୁଛି ଚାଉଳ ଟାଇପ୍ର ତ ଜଣା ନାହିଁ ସେ ମୋତେ କହିଲା କି ତୁ ଯେତେବେଳେ କୁକ୍ କରିବୁ ସେତେବେଳେ ମୋତେ କଲ୍ କରିବୁ ମୁଁ ଜମାନେ ତତେ କହିଦେବି କେମିତି କ'ଣ ପ୍ରୋସେସ୍ ମୋତେ ଲାଗୁନି ଏଇଟା ନର୍ମାଲ୍ ଆମେ ଯେମିତିକା ପ୍ରୋସେସ୍ରେ ୟୁଜ୍ କରୁଛେ ମାନେ କରୁଛେ କୁକ୍ କରୁଛେ ସେମିତିକା ଥିବ ବୋଲି ଏଠି କିଛି ଡିଫରେଣ୍ଟ ବି ଥିବ ବୋଧେ ତ ଦେଖିବା କଲା ଟାଇମ୍ରେ ଜଣାପଡ଼ିବ ଏଇଟା 500 ଗ୍ରାମ୍ର ଅଛି ଦେନ୍ ଏଠି ଆଉ କିଛି ଚକୋଲେଟ୍ ବଗେରା ସବୁ ପଡ଼ିଛି ତ ସେଇଆ ଜିଓନ୍ ତା ଭିତରୁ କେତେଟି ଖାଇଦେଇକି ଯାଇଛନ୍ତି ତ ଚାଲ ସାଙ୍ଗମାନେ ମୁଁ ଟିକେ ବାହାରକୁ ବାହାରିଛି ଯିବି ବୋଲି ମାନେ ବ୍ୟାଙ୍କରେ ମୋର ଟିକେ କାମ ଅଛି ଏଇ ପାଖରେ ମୋ ମାନେ କଲେଜ ପାଖରେ ହିଁ ରହୁଛି ତ 10-15 ମିନିଟ୍ ଲାଗିବ ସାରିଦେଇକି ଆଗ ପଳେଇ ଆସିବା ବାହାରେ ପ୍ରବଳ ଖରା ଲାଗୁଛି ଭଲ ଲାଗୁନି ଇଚ୍ଛା ହେଉନି କିନ୍ତୁ ଯେହେତୁ କାମ ଅଛି ଆଉ କ'ଣ କରିବା କେହି ତ ନାହାନ୍ତି ଏଠି ତ ନିଜେ ଯାଇକି ସବୁ କରିବାକୁ ପଡ଼ିବ ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି ଆପଣ ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ ସେୟାର ସବସ୍କ୍ରାଇବ୍ ନିହାତି କରିଦେବେ ଆଉ ଆପଣଙ୍କୁ କେଉଁ ପାର୍ଟ ଭଲ ଲାଗିଲା କ'ଣ ଲାଗିଲା କ'ଣ ଦେଖିବା ପାଇଁ ଚାହୁଁଛନ୍ତି କ୍ୟୁ ଏନ୍ ଏ ଚାହୁଁଛନ୍ତି ନା ନାହିଁ ମୋତେ କମେଣ୍ଟ କରନ୍ତୁ କ୍ୟୁ ଏନ୍ ଏ ପାଇଁ ମୋତେ ବହୁତ ସାରା କମେଣ୍ଟ ଆସିଛି ଅଲରେଡ଼ି ପୂର୍ବରୁ ତ ମୁଁ ଭାବିଛି ଜିଓନ୍ ଯେତେବେଳେ ପ୍ରେଜେଣ୍ଟ ଥିବେ ସେଇ ଟାଇମ୍ରେ ହିଁ ଗୋଟେ ଭଲସେ ଭିଡ଼ିଓ ବନେଇକି ଅପଲୋଡ଼ କରିବି ବୋଲି ଆପଣଙ୍କ ସମସ୍ତଙ୍କର କ୍ୱେଶ୍ଚିନ୍ ମୁଁ ସବୁ ସ୍କ୍ରିନ୍ସଟ୍ ନେଇକି ରଖିଛି ତ ତାର ସବୁ ଆନ୍ସର୍ ଦେବି ଗୋଟେ ଗୋଟେ କରିକି ଚାଲ ଦେଖା ହେବ ନେକ୍ସଟ ଭିଡ଼ିଓରେ ସେପର୍ଯ୍ୟନ୍ତ ରହୁଛି ଟାଟା ବାଏ ବାଏ ଜୟ ଜଗନ୍ନାଥ ଲଭ୍ ୟୁ ଅଲ୍